ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ପ୍ରତି ପଞ୍ଚାୟତ ପ୍ରତି ସ୍କୁଲରେ ଆଜି ଅହିଂସାର ଯୋଉ ରଥ ଅଛି ସେଇଟା ବୁଲୁଛି। ଆମ ସହିତ ସମସ୍ତେ ଅଛନ୍ତି ଏଇଠି, ଆମେ ଅଛୁ ଅଶ୍ୱିନୀ ଗ୍ରାମରେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଶୋକ ତୀର୍ଥସ୍ଥଳୀ ଗ୍ରାମରେ। ଆମ ସହିତ ନର୍ଲା ବ୍ଲକ ଉପାଧ୍ୟକ୍ଷ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଅହିଂସା ରଥ ଆଜି ବୁଲୁଛି ଧନ୍ୟବାଦ ଦେବୀ। ଆକ୍ଚୁଆଲି ଆମର ସାରା ଭାରତରେ 75ତମ ପ୍ରେରଣା ଦିବସ ପାଳନ ହେଇଥିଲା, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଆମର ଅହିଂସା ରଥ ବୁଲୁଛି, ପ୍ରତ୍ୟେକ ପଞ୍ଚାୟତ ପ୍ରତ୍ୟେକ ବ୍ଲକରେ ଗାଁ ଗାଁକୁ ଯାଇ ବହୁତ ଖୁସି ଲାଗିଲା। ଆମ ନର୍ଲା ବ୍ଲକକୁ ଆସିଥିଲେ, ନର୍ଲା ବ୍ଲକର ସମସ୍ତ ସମିତି ସଭ୍ୟ ସରପଞ୍ଚ ଆଉ ୱାର୍ଡ ମେମ୍ବର, ଗାଁର ସମସ୍ତ ପ୍ରତିନିଧି, ଯେତେ ଆମର ଘୁମରା ଦଳ କୀର୍ତ୍ତନ ଦଳ ସମସ୍ତେ ବ୍ୟାଣ୍ଡ ପାର୍ଟି ସବୁ ଅଛି, ବହୁତ ଲୋକ ଆମର ଏଇନା ୱେଲକମ୍ କରିଥିଲେ ଆମର ଓଡ଼ିଶା ରଥକେ। ସେଥିପାଇଁ ଆମର ନର୍ଲା ବ୍ଲକର ତ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକି। ଶୁଣିଥିଲେ ତାଙ୍କ ପ୍ରତିକ୍ରିୟା, ନର୍ଲା ବ୍ଲକ ଉପାଧ୍ୟକ୍ଷ ଧ୍ରୁବନାଥ ମହାନ୍ତି କହୁଥିଲେ ଯେ ପ୍ରତି ନର୍ଲା ବ୍ଲକ ପ୍ରତି ପଞ୍ଚାୟତରେ ଆଜି ଯୋଉ ଅହିଂସା ରଥ ବୁଲୁଛି। ଆମେ କଳାହାଣ୍ଡି ଜିଲ୍ଲା ଅସୁର ମଣ୍ଡଳ ସରପଞ୍ଚ ଦ୍ଵାରା ଏଇଠି ପୁରା କାର୍ଯ୍ୟକ୍ରମ ହୋଇଛି, ତାଙ୍କ ପ୍ରତିକ୍ରିୟା ନେବା ଆମେ ସିଧାସଳଖ। ଆଜ୍ଞା, ଏଇଠି ଯୋଉ କାର୍ଯ୍ୟକ୍ରମ ହେଇଛି ସେ ବିଷୟରେ କଣ କହିବେ? ଏ କାର୍ଯ୍ୟକ୍ରମଟି ହେଉଛି ଭାରତ ବର୍ଷରେ ଶାନ୍ତି ମୈତ୍ରୀ ପ୍ରେମର ପ୍ରତୀକ ପତାକା, ତାର ମର୍ଯ୍ୟାଦା କଣ? ଆଜି ଭାରତ ସରକାର ସାରା ଭାରତ ବର୍ଷରେ ତାଙ୍କର ଏହି ବାର୍ତ୍ତାଟା ପ୍ରେରଣ କରିଛନ୍ତି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ଅମୃତ ମହୋତ୍ସବ ପାଳନ ଉପଲକ୍ଷେ, ଅଗଷ୍ଟ 15ରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି ମହୋତ୍ସବ ପରିପାଳିତ ହେଇ ଆସୁଛି। ସେହି ପରିପ୍ରେକ୍ଷୀରେ ନର୍ଲା ବ୍ଲକରେ ମାଣ୍ଡେଲ ଗ୍ରାମ ପଞ୍ଚାୟତ ଅସୁରଗଡ଼ ଏକ ଐତିହାସିକ ଏହି ଅବସରରେ ଆଜି ଏହି କାର୍ଯ୍ୟକ୍ରମଟି ଭବ୍ୟ ସମ୍ବର୍ଦ୍ଧିତ କରାଯାଉଛି। ତାଙ୍କ ପ୍ରତିକ୍ରିୟା, ସେଇ କାର୍ଯ୍ୟକ୍ରମଟା ବହୁତ ଭବ୍ୟ ହିସାବରେ ସେଇଠି ପାଳନ କରୁଛୁ, ଆମେ ଆଉ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ କାର୍ଯ୍ୟକ୍ରମଟା ହେଇଛି ତା ସନ୍ଦେଶ କଣ? କେତେ ଲୋକ ଯୋଡି ହେଇଥିଲେ, କୋଉ କୋଉ ପଞ୍ଚାୟତ ସମସ୍ତେ ହେଇଥିଲେ? ଦେଖନ୍ତୁ, ମୁଁ ହରିଶଙ୍କର ମାଝି, ଜିଲ୍ଲା ପରିଷଦ ନର୍ଲା। ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଆମେ ପ୍ରଥମେ ଶେରଗଡ଼ରୁ ଆମର ଅହିଂସା ରଥକୁ ଆମେ ସ୍ଵାଗତ କଲୁ। ସେଠି 1500ରୁ ଉର୍ଦ୍ଧ ଲୋକ ସେଠି ଥିଲେ, ଆଉ ବହୁତ ସୁନ୍ଦର ଭାବରେ ଆମେ ଏହି ରଥକୁ ଆମେ ସ୍ଵାଗତ କରି ଆଜି ବର୍ତ୍ତମାନ ଆମେ ଶେରଗଡ଼ ଗଲା ପରେ ତୁଲାପଡ଼ା, ବାଗପୁର, ନର୍ଲା, ମାଣ୍ଡେଲ ଏବଂ ରୂପରା ରୋଡ ଦେଇ ବର୍ତ୍ତମାନ ଆମେ ଐତିହାସିକ ପୀଠ ଅସୁରଗଡ଼ରେ ଆଜି ଆସି ଆମେ ଆସି ପହଞ୍ଚିଛୁ। ଏହି ଅବସରରେ ଆଜି ଆମର ଯୋଉ 75 ବର୍ଷ ପୂର୍ତ୍ତି ହେଇଛି, ସେଇ ଅମୃତ ଉତ୍ସବ ଉପଲକ୍ଷେ ଆଜି ଆମେ ଯୋଉ ଅହିଂସାର ପ୍ରତୀକ, ଆମେ ହିଂସା କରିବାନି, ଗାନ୍ଧିଜୀଙ୍କର ଯୋଉ ମନ୍ତ୍ର ଥିଲା ସେଇ ଅନୁସାରେ ଆମେ ଆଜି ସମସ୍ତ ଆମର ଭାରତୀୟଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଏବଂ ଘରେ ଘରେ ପୁରେ ପୁରେ ଆଜି ଆମେ ସଂଦେଶ ଦେବା ଲାଗି ଏ ଅହିଂସା ରଥର ଆଜି କାର୍ଯ୍ୟକ୍ରମ ହଉଛି। ଆଉ ଏଠି ଆମର ଆଜି କାର୍ଯ୍ୟକ୍ରମ ଅଛି, ତାପରେ ଆମେ ନର୍ଲା ବ୍ଲକକୁ ଆମେ ଏଇ ଅହିଂସା ରଥକୁ ଆମର ଛତିକୁଡା ପର୍ଯ୍ୟନ୍ତ ଆମେ ସାଙ୍ଗେ ଯାଇ ସେଠୁ ଆମେ ତାକୁ ବିଦାୟ ଦେବୁ। ଶୁଣନ୍ତୁ, ତାଙ୍କ ପ୍ରତିକ୍ରିୟା, ଅହିଂସାର ବାର୍ତ୍ତା ନେଇ ଯୋଉ ଗାନ୍ଧୀ ହେଇଥିଲେ ସେଇ ବାର୍ତ୍ତାକୁ ନେଇ ଆଜି ଗାଁ ଗାଁ ପର୍ଯ୍ୟନ୍ତ ଅହିଂସା ରଥ ପହଞ୍ଚିଛି ଏବଂ ବହୁତ ଲୋକ ଉତ୍ସାହିତ ଅଛନ୍ତି ଆଉ ଲୋକଙ୍କ ଭିତରେ ପ୍ରେରଣା ସାଜିଛି ଏଇ ରଥ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରହିଲା ଅର୍ଗସ ନ୍ୟୁଜ।